ଗାଡ଼ି ଚଳାଉଥିଲେ ସାବଧାନ, ଏଣିକି ଫୋନରେ ଗପି ଗାଡ଼ି ଚଳାଇଲେ ମୋଟା ଅଙ୍କର ଜରିମାନା ସହ ବାତିଲ ହେବ ଚାଳକଙ୍କ ଲାଇସେନ୍ସ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ଟ୍ରି ଛୋଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ ନଜର ପକାଇବା ନୂଆ ନିୟମ ବିଷୟରେ। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ ଆପ୍ଲିକେସନ, ଡିସ୍କ୍ରିପ୍ସନରେ ଲିଙ୍କ ଅଛି, ବହୁତ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ ବ୍ୟବହାର କଲେ ଏଣିକି କେବଳ ଜରିମାନା ନୁହେଁ, ବରଂ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ସଡ଼କ ନିରାପତ୍ତାକୁ ନେଇ ଗଠିତ ସୁପ୍ରିମକୋର୍ଟ କମିଟି ଏଭଳି ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ କଡ଼ାକଡ଼ି ପାଳନ କରିବା ପାଇଁ ପରିବହନ କମିଶନର ଗତକାଲି ସମସ୍ତ ଆର୍ଟିଓଙ୍କୁ ଚିଠି ଲେଖିଛନ୍ତି। ମୋବାଇଲରେ ଗପିବା ସହ ନାଲିବତୀ ଡେଇଁବା, ନିର୍ଦ୍ଧାରିତ ବେଗରୁ ଅଧିକ ଜୋରରେ ଗାଡ଼ି ଚଳାଇବା, ଓଭରଟେକିଂ, ଓଭରଲୋଡିଂ, ମାଲବାହୀ ଯାନରେ ଯାତ୍ରୀ ପରିବହନ କରି ଧରାପଡ଼ିଲେ ଲାଇସେନ୍ସ ବାତିଲ ହେବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ପୂର୍ବରୁ ମଦ୍ୟପ ଗାଡ଼ି ଚାଳକଙ୍କ ଲାଇସେନ୍ସ ବାତିଲ କରିବା ପାଇଁ ନିର୍ଦ୍ଦେଶ ରଖିଥିଲା, ତା ସହ ଗିରଫ କରିବା ପାଇଁ ମଧ୍ୟ ଆଦେଶ ହୋଇଥିଲା, କିନ୍ତୁ ମଦ୍ୟପ ଚାଳକଙ୍କର 100% ଲାଇସେନ୍ସ ବାତିଲ ହେଉନାହିଁ। ସୁପ୍ରିମକୋର୍ଟ କମିଟି ଆସିକ ସମୀକ୍ଷା କଲାବେଳେ ଏହି ପ୍ରମାଣ ପାଇବା ସହ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି। ମଦ୍ୟପ ଚାଳକଙ୍କର 100% ଲାଇସେନ୍ସ କିଭଳି ବାତିଲ ହେବ ସେ ଦିଗରେ କଡ଼ା ପଦକ୍ଷେପ ନେବାକୁ ସମସ୍ତ ଆର୍ଟିଓଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସୂଚନା ମୁତାବକ ଆର୍ଟିଓମାନଙ୍କର ଦ୍ୱାରା 343 ଜଣ ମଦ୍ୟପ ଚାଳକଙ୍କ ବିରୋଧରେ ଇ ଚାଲାଣ ଜାରି କରାଯାଇଥିଲା। କ୍ରାଇମବ୍ରାଞ୍ଚ ତଥା ଅନୁଯାୟୀ ବିଭିନ୍ନ ପୁଲିସ ଜିଲ୍ଲାକୁ 496 ମଦ୍ୟପ ଚାଳକଙ୍କ ଲାଇସେନ୍ସ ବାତିଲ ପାଇଁ ପଠାଯାଇଛି, କିନ୍ତୁ ସାରଥି ଡାଟାବେସ୍ ଅନୁଯାୟୀ ମାତ୍ର 126 ଲାଇସେନ୍ସ ବାତିଲ କରାଯାଇଛି। ଏହା ଅତ୍ୟନ୍ତ ନଗଣ୍ୟ ହୋଇଥିବାରୁ ଗଭୀର ଉଦ୍ବେଗ ପ୍ରକାଶ କରାଯାଇଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, January 1 ଏ ନୂଆ ନିୟମ ଲାଗୁ କରାଯାଇଛି। ଯଦି ଆପଣ ବେପରୁଆ ଗାଡ଼ି ଚଳାଉଛନ୍ତି କିମ୍ବା ଆପଣ ରେଡ୍ ଲାଇଟ୍ କ୍ରସ୍ କରୁଛନ୍ତି, ସିଗ୍ନାଲ ମାନୁନାହାନ୍ତି, ଓଭରଲୋଡିଂ କରୁଛନ୍ତି ଏବଂ ମଦ ପିଇ ଗାଡ଼ି ଚଳାଉଛନ୍ତି, ଫୋନରେ କଥା ହେଇ ଗାଡ଼ି ଚଳାଉଛନ୍ତି, ତେବେ ଆପଣଙ୍କୁ ଚାଲାଣ କଟାଯିବା ସହିତ ଆପଣଙ୍କର ଲାଇସେନ୍ସ ରଦ୍ଦ କରାଯିବ। ତେବେ ନିହାତି ଭାବେ ଯେଉଁମାନେ ଏସବୁ ଭୁଲ କରୁଛନ୍ତି ସେମାନେ ନିହାତି ଭାବେ ଏ ଜିନିଷଟିକୁ ଧ୍ୟାନରେ ରଖନ୍ତୁ, ଆପଣଙ୍କର ପଇସା ଯିବା ସହିତ ଆପଣଙ୍କର ଲାଇସେନ୍ସ ରଦ୍ଦ କରାଯିବ। ତେବେ ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ଲାଇସେନ୍ସ ଗୋଟେ ତିଆରି କରିବା ଲାଗି କେତେ ଯେ ପରିଶ୍ରମ କରିବାକୁ ପଡ଼ୁଛି ସେଇଟା ଆପଣମାନଙ୍କୁ ନିହାତି ଭାବେ ଜଣାଥିବ। ଆଶା କରୁଛି ଫ୍ରେଣ୍ଡ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ହେଇଛି ଲାଇକ୍ କରନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ ଫର୍ ୱାଚିଂ ମାଇ ଭିଡ଼ିଓ।